Hi friends, Namaskar, Jai Jagannath. Welcome to my channel Sunil Mamta and Sanvi's Creation. ସବୁ କାମ ସାରି ଖୋଳା ଝାଡ଼ ସାରି ଟିକେ ରେଷ୍ଟ ନେଇଥିଲି। ସନ୍ଧ୍ୟାବେଳେ ଉଠି ଘର ସବୁ କାମ ସାରି ଶାଶୁ ଖାଇଥିଲୁ ସିଙ୍ଗଡ଼ା ସହିତ ସିଙ୍ଗଡ଼ା ବାଇଟ୍। କିଏ ଖାଇବ ଆସ, ମୁଁ ଖାଇଦେଉଛି ପରେ ତମ ଝିଅ ବହୁତ ସାଉଣ୍ଡ କରୁଛି, ସେଥିପାଇଁ କି କିଛି ଖରାପ ମାଇଣ୍ଡ କରିବେନି। ରାତିରେ ବିରିୟାନୀ ଝିଅ ବାପା ନ ଦେଖିବା ଯାକେ ଶୋଇବନି। ଦେଖନ୍ତୁ 1:13 ହେଲାଣି, କିନ୍ତୁ ମୋ ଧନ ଆଖିରେ ନିଦ ନାହିଁ। ଏପର୍ଯ୍ୟନ୍ତ ବି ତାକୁ ନିଦ ଆସେ।